ନମସ୍କାର, ପ୍ରୀତି ଓଡ଼ିଆ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ କ୍ଲାସ୍ ସେଭେନ୍ଥର ସୋସିଆଲ୍ ସାଇନ୍ସର ଭାରତର ଭୌଗୋଳିକ ବିବିଧତା, ଆମେ ସାମାଜିକ ବିଜ୍ଞାନ ପଢ଼ୁଥିଲେ, ଯାହାର ପ୍ରଥମ ଅଧ୍ୟାୟ ଥିଲା ଭାରତର ଭୌଗୋଳିକ ବିବିଧତା। ତ ସେଇ ଭୌଗୋଳିକ ବିବିଧତାର ଆମେ ଅଲରେଡ଼ି 5ଟା କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। ଆଜି ଆମେ 6 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। ଦେଇଛି କୋଶ୍ଚିନ୍, ଏହି ଅଧ୍ୟାୟରେ ୟୁନେସ୍କୋ ଦ୍ୱାରା ଘୋଷିତ କେଉଁ ଐତିହ୍ୟସ୍ଥଳୀଟି ତୁମକୁ ଅତ୍ୟନ୍ତ ଭଲ ଲାଗିଲା? ତା'ର ଆକର୍ଷଣୀୟତା ଏକ ଅନୁଚ୍ଛେଦ ମାଧ୍ୟମରେ ବର୍ଣ୍ଣନା କର। ତାହେଲେ ତା'ର ଉତ୍ତର ଦେଖିବା କ'ଣ। ଉତ୍ତର ହେଉଛି ଯେ ୟୁନେସ୍କୋ ଦ୍ୱାରା ବିଶ୍ୱ ମାନ୍ୟତା ପ୍ରଦାନ କରାଯାଇଥିବା ଭାରତର ପଶ୍ଚିମ ଘାଟକୁ ମୁଁ ଅନ୍ୟମାନଙ୍କ ଠାରୁ ଅଧିକ ଚିତ୍ତାକର୍ଷକ ବୋଲି ଭାବୁଛି। କାହିଁକି ନା ପଶ୍ଚିମ ଘାଟ ଅଧିକ ଉଚ୍ଚତା ବିଶିଷ୍ଟ ଏବଂ ପଶ୍ଚିମ ଉପକୂଳରେ ଏକ ପ୍ରାଚୀର ଭଳି ରହିଅଛି। ତେଣୁ ସେଥିରେ ବହୁତ ଜଳପ୍ରପାତ ରହିଛି, ଯେଉଁଗୁଡ଼ିକ ମୌସୁମୀରେ ତୀଖ ଧାରରେ ପ୍ରବାହିତ ହୋଇଥାଏ। ଏହି ପଶ୍ଚିମ ଘାଟ ଅନେକ ଗୁଡ଼ିଏ ନଦୀର ଉତ୍ପତ୍ତି ସ୍ଥଳ ଓ ଜୈବ ବିବିଧତାରେ ପରିପୂର୍ଣ୍ଣ। ପୁନଶ୍ଚ ପଶ୍ଚିମ ଘାଟ ପର୍ବତମାଳା ଭାରତର ଜଳବାୟୁକୁ ପ୍ରଭାବିତ କରିଥାଏ। ଏହା ମୁଖ୍ୟତଃ ମୌସୁମୀ ବର୍ଷା କରାଇଥାଏ, ଯାହା କୃଷି ପାଇଁ ଅତ୍ୟନ୍ତ ଆବଶ୍ୟକୀୟ ହୋଇଥାଏ। ଏହି ପର୍ବତମାଳାର ଉତ୍ତରାଂଶକୁ ସହ୍ୟାଦ୍ରି କୁହାଯାଏ। ଏହି ଅଞ୍ଚଳ ତା'ର ସ୍ୱତନ୍ତ୍ର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପ୍ରାକୃତିକ ପରିବେଶ ପାଇଁ ବେଶ୍ ଲୋକପ୍ରିୟ ଅଟେ। ତାପରେ ଦେଖିବା ଯେ ଉକ୍ତ ପୁସ୍ତକର ଶେଷ ଭାଗରେ ଥିବା ଭାରତର 2 ଗୋଟି ପ୍ରାକୃତିକ ଓ ରାଜନୈତିକ ମାନଚିତ୍ରକୁ ଦେଖ। ବର୍ତ୍ତମାନ ତୁମେ କେଉଁ ସ୍ଥାନରେ ରହିଛ ଚିହ୍ନଟ କର। ସେହି ସ୍ଥାନ ସମ୍ବନ୍ଧରେ ବର୍ଣ୍ଣନା କରିବା ପାଇଁ ତୁମେ କେଉଁ ଭୌତିକ ଲକ୍ଷଣ ଉପରେ ଗୁରୁତ୍ୱ ଦେବ? ତାହେଲେ ବୋଲେ ଉତ୍ତର ହେଉଛି, ମନେକର ଆମେ ବର୍ତ୍ତମାନ ଦିଲ୍ଲୀରେ ବାସ କରୁଛୁ। ତାହେଲେ ଭାରତର ଭୌତିକ ଓ ରାଜନୈତିକ ମାନଚିତ୍ରକୁ ପରୀକ୍ଷା କଲା ପରେ ଆମେ ଉପସଂହାରରେ ପହଞ୍ଚିଲୁ ଯେ ଗଙ୍ଗା ନଦୀର ସମତଳ ଭୂମିକୁ ଏହାର ଅବସ୍ଥିତି ବର୍ଣ୍ଣନା କରିବାରେ ବ୍ୟବହାର କରାଯାଇପାରିବ। କାହିଁକି ନା ଗଙ୍ଗା ନଦୀ ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଉତ୍ପତ୍ତି ଲାଭ କରିଛି। ଏହା ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ନଦୀ। ଏହାର ସମତଳ ଅଞ୍ଚଳ ଏକ ଚଟାଣ ପରି ଓ ଉର୍ବର। ଯମୁନା ନଦୀ ଗଙ୍ଗା ନଦୀର ଏକ ଶାଖା, ଯାହାକି ଏହି ଅଞ୍ଚଳ ଦେଇ ପ୍ରବାହିତ ହୋଇଛି। ଦିଲ୍ଲୀର ଅବସ୍ଥିତି ଏଠାକାର ବାଣିଜ୍ୟ ଓ ସାଂସ୍କୃତିକ ବିନିମୟ ପାଇଁ ଏକ କେନ୍ଦ୍ର ହୋଇ ରହିଛି। ଦିଲ୍ଲୀର ହରିୟାଣାର ଦକ୍ଷିଣ ପୂର୍ବ, ସରି, ଦିଲ୍ଲୀ ହରିୟାଣାର ଦକ୍ଷିଣ ପୂର୍ବ ଓ ପଶ୍ଚିମ ଓ ଉତ୍ତରପ୍ରଦେଶର ପଶ୍ଚିମରେ ରହିଅଛି। 8 ନମ୍ବର କୋଶ୍ଚିନ୍ ହେଉଛି, ଖାଦ୍ୟ ସଂରକ୍ଷଣ ପାଇଁ ଭାରତର ଭିନ୍ନ ଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଉପାୟମାନ ଅବଲମ୍ବନ କରାଯାଇଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ଋତୁରେ ଉପଲବ୍ଧ ପନିପରିବାକୁ କିପରି ଅନ୍ୟ ଋତୁରେ ଶୁଖାଇ ସଂରକ୍ଷଣ କରାଯାଏ, ସେ ସମ୍ବନ୍ଧରେ ଏକ ପ୍ରକଳ୍ପ ପ୍ରସ୍ତୁତ କର। ତାହେଲେ ଉତ୍ତର ହେଉଛି ଯେ ଭୌଗୋଳିକ ପରିସ୍ଥିତି ଉପରେ ନିର୍ଭର କରି ଭାରତର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ପଦ୍ଧତି ଅନୁସରଣ କରାଯାଇଥାଏ। କେତେକ ପଦ୍ଧତି ହେଉଛି, ପ୍ରଥମେ ହେଉଛି ଧାନ ସଂରକ୍ଷଣ ନିମିତ୍ତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଂଶରେ ଖଣି ପୋତି ଦିଆଯାଇଥାଏ ଏବଂ ଲଙ୍କା, ହଳଦୀ, ମାଛ, ପଣସ ମଞ୍ଜି, ମଟର ମଞ୍ଜି, ପାମ୍ପଡ଼ ଓ ଆମ୍ବ ଆଦିକୁ ଖରାରେ ଶୁଖାଇ ଦୀର୍ଘଦିନ ସଂରକ୍ଷଣ କରାଯାଏ ଏବଂ ବିଭିନ୍ନ ପ୍ରକାର ଫଳ ଓ ପନିପରିବାକୁ ଶୀତଳ ଭଣ୍ଡାର ଗୁଡ଼ିକରେ ସଂରକ୍ଷଣ ରଖି ଅନ୍ୟ ଋତୁରେ ବ୍ୟବହାର କରାଯାଏ ଏବଂ କେତେକ ଖାଦ୍ୟ ପଦାର୍ଥ ଗୁଡ଼ିକ ଯଥା ଆମ୍ବୁଲ, ଲେମ୍ବୁ ଆଚାର ଓ ଶୁଖୁଆ ଆଦିରେ ଅଧିକ ମାତ୍ରାରେ ଲୁଣ ଦେଇ ସଂରକ୍ଷିତ କରାଯାଏ ଏବଂ ଆମ୍ବ, ଲେମ୍ବୁ, ରସୁଣ, କଞ୍ଚା ଲଙ୍କା, ଅଦା ଆଦି ଆଚାରରେ ଅଧିକ ତେଲ ଦେଇ ରଖାଯାଇଥାଏ। 9 ନମ୍ବର ଦେଇଛି, ବହୁ ବିଭିନ୍ନାଞ୍ଚଳ ଯେମିତି ପର୍ବତ, ମରୁଭୂମି, ସମତଳ ଭୂମି, ଉପକୂଳ ସତ୍ତ୍ୱେ ଭାରତ ଗୋଟିଏ ଦେଶ ହୋଇ ରହିଛି। ତାହେଲେ ଭୂଗୋଳ ଭାରତୀୟମାନଙ୍କୁ ଗୋଟିଏ ସୂତ୍ରରେ ଏକତ୍ର କରିବାରେ କିପରି ସାହାଯ୍ୟ କରିଛି? ଏହାର ଉତ୍ତର ହେଲା, ଆମ ଦେଶ ଭାରତର ଅନେକ ଭୌଗୋଳିକ ବିବିଧତା ରହିଛି। ଏଥିରେ ବରଫାବୃତ ହିମାଳୟ ପର୍ବତମାଳା, ଅସହ୍ୟ ଗରମ ଅନୁଭୂତ ହେଉଥିବା ଥର୍ ମରୁଭୂମି, ଶସ୍ୟ ଶ୍ୟାମଳା ସମତଳ ଅଞ୍ଚଳ ଓ ଖଣିଜ ସମ୍ପଦରେ ଭରା ଦାକ୍ଷିଣାତ୍ୟ ମାଳଭୂମି ଇତ୍ୟାଦି ରହିଛି। ହିମାଳୟ ଭାରତର ଉତ୍ତର ସୀମାରେ ଏକ ପ୍ରାକୃତିକ ପ୍ରତିବନ୍ଧକ ଭାବରେ ଦଣ୍ଡାୟମାନ ହୋଇ ସମତଳ ଅଞ୍ଚଳରେ ରହୁଥିବା ଅଧିବାସୀଙ୍କୁ ସୁରକ୍ଷା ପ୍ରଦାନ କରୁଛି ଓ ସମତଳ ଅଞ୍ଚଳରେ ଗଙ୍ଗା, ଯମୁନା ଭଳି ନଦୀ କୃଷି ବ୍ୟତୀତ ବାଣିଜ୍ୟ କ୍ଷେତ୍ରରେ ବିଶେଷ ସହାୟକ ହୋଇଛି। ସେହିଭଳି ନୌବାଣିଜ୍ୟ କ୍ଷେତ୍ରରେ ବଙ୍ଗୋପସାଗର, ଆରବ ସାଗର ଓ ଭାରତ ମହାସାଗର ମୁଖ୍ୟ ସହାୟକ ହୋଇଛନ୍ତି। ନେକ୍ସଟ ହେଉଛି ଆସ ଚିନ୍ତା କରିବାରେ ଦେଇଛି ପିଲେ ଯେ ଭାରତର କେତେକ ପ୍ରମୁଖ ଭୌଗୋଳିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ତାହେଲେ ଭାରତର ଭୌଗୋଳିକ ବୈଶିଷ୍ଟ୍ୟ କ'ଣ ନା, ଭାରତର ପ୍ରମୁଖ ଭୌଗୋଳିକ ବୈଶିଷ୍ଟ୍ୟକୁ 5 ଭାଗରେ ବିଭକ୍ତ କରାଯାଇଛି, ଯଥା ହିମାଳୟ ପର୍ବତମାଳା, ଗଙ୍ଗା ଓ ସିନ୍ଧୁ ବିଶାଳ ସମତଳ ଅଞ୍ଚଳ, ମରୁଭୂମି, ଦାକ୍ଷିଣାତ୍ୟ ମାଳଭୂମି ଓ ଦ୍ୱୀପପୁଞ୍ଜ। ସେକେଣ୍ଡ ଦେଇଛି ଭାରତର ଭୌଗୋଳିକ ବିବିଧତା ଆମ ଜୀବନକୁ କିପରି ପ୍ରଭାବିତ କରେ? ତାହେଲେ ଉତ୍ତର ହେଉଛି ଯେ ଭାରତର ଭୌଗୋଳିକ ବିବିଧତା ଜଳବାୟୁ, ଖାଦ୍ୟ, ପୋଷାକ ଓ ସଂସ୍କୃତିକୁ ପ୍ରଭାବିତ କରିବା ଦ୍ୱାରା ଆମ ଜୀବନକୁ ମଧ୍ୟ ପ୍ରଭାବିତ ହୋଇଥାଏ। ଏହା ଆମ ପାଇଁ ବିଭିନ୍ନ କୃଷି, ପରିବହନ ଓ ପ୍ରାକୃତିକ ସମ୍ପଦ ସମ୍ପର୍କିତ ବିଭିନ୍ନ ଆହ୍ୱାନ ଓ ସୁଯୋଗ ସୃଷ୍ଟି କରିଥାଏ। ତାହେଲେ ଆଜି ଆମେ ପ୍ରଥମ ଅଧ୍ୟାୟ ଭାରତର ଭୌଗୋଳିକ ବିବିଧତାର ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ନେକ୍ସଟ କ୍ଲାସ୍ରେ ଆମେ ସେକେଣ୍ଡ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ଭିଡ଼ିଓ ଭଲ ଲାଗୁଥିବ ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.